ରାଧେ ରାଧେ। ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍। ଆଜି ଥିଲା ଆମର ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ହଁ ଆଜ୍ଞା, ମୋ ଶାଶୁଘର ଆଡ଼େ ପ୍ରଥା ଅଛି ଯେ ଗୋଟେ ବର୍ଷ ଯାଏ ଶିବ ଦର୍ଶନ କରିପାରିବେନି। କିନ୍ତୁ ମୁଁ ଏ କଥା ଜାଣିନି କାହିଁକି, କିନ୍ତୁ ପ୍ରତ୍ୟେକ ଥର ମୁଁ ଆସି ଲିଙ୍ଗରାଜ ମନ୍ଦିର ବାହାରୁ ଫେରିକି ଯାଏ। ଗୋଟେ ବର୍ଷର ଅପେକ୍ଷା ଆଜି ଶେଷ ହେଇଛି। ପୁଣି ଥରେ ମୁଁ ଆଜି ବାବାଙ୍କ ଦର୍ଶନ କରିବି। ଆଜି ସୋମବାର ପାଇଁ ଭିଡ଼ ବହୁତ ଥିଲା, କିନ୍ତୁ ତଥାପି ବହୁତ ଭିଡ଼ରେ ଛିଡ଼ା ହେଇ ଆମେ ବାବାଙ୍କ ଦର୍ଶନ ବହୁତ ଭଲରେ ଭଲରେ ସାରିଲୁ। ଦେଖିପାରୁଥିବେ ଆମ ସ୍ମାଇଲରୁ ଆମେମାନେ ବହୁତ ଖୁସି ଅଛୁ। ସେଠୁ ଫେରିଲା ପରେ ଟିକେ ଫାଲୁଦା ଆଉ କୁଲଫି ଖାଇଲୁ ଆଉ ତାପରେ ବାହାରି ପଡ଼ିଲୁ ସିଧା ଆମ ଜଗା ପାଖକୁ। ହଁ ଆଜ୍ଞା, ଦେଖନ୍ତୁ, ମୋ ସ୍ୱାମୀ ଦେଇଥିବା ଏହି ଡ୍ରେସ୍ ପିନ୍ଧି ମୁଁ କେତେ ଫୁଲେଇ ହେଉଛି। କିନ୍ତୁ ମୋ ସ୍ୱାମୀ ବହୁତ ସିରିୟସ୍ ମୁଡ଼୍ରେ ଗାଡ଼ି ଚଲାଉଛନ୍ତି। ଦେଖୁ ଦେଖୁ ଜଗନ୍ନାଥ ଧାମରେ ଆମେ ପହଞ୍ଚିଗଲୁ ଆଉ ଜଗାକୁ ଦେଖିବାର ଏକ୍ସାଇଟମେଣ୍ଟ ଆମ ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ହଁ, ଆଜି ବର୍ଷେ ହେଇଗଲା ସିନା, କିନ୍ତୁ ଲାଗୁନି। ଏଇ ତ ଲାଗୁଛି କାଲି ଯେମିତି ବାହାଘର ହେଇଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଭଲରେ ଭଲରେ ବାହାରିକି ଆସିଲୁ। ଆଉ ମୁଁ ମୋ ସ୍ୱାମୀଙ୍କୁ ଏଠି ପଚାରୁଛି, କେମିତି ଲାଗୁଛି? ଗୋଟେ ବର୍ଷ ପୁରିଗଲା ଆଉ ବର୍ଷେ ପରେ ଆମେ ପୁଣି ଥରେ ଆସି ଜଗନ୍ନାଥ ଧାମରେ ପହଞ୍ଚିଗଲେ। ସେ ବହୁତ ଖୁସି ଥିଲେ। ହଁ, ତାଙ୍କୁ ଟିକେ ଟିକେ ଲାଜ ଲାଗେ, କାହିଁକିନା ସେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ତଥାପି ମୁଁ ଚେଷ୍ଟା କରିଛି ତାଙ୍କୁ କ୍ୟାମେରା ଆଗକୁ ଆଣିବାକୁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଗନ୍ନାଥ ଧାମ ଦର୍ଶନ କରନ୍ତୁ। ହଁ ଆଜ୍ଞା, ଆମ ଜୀବନର ଆଉ ଗୋଟେ ଅଧ୍ୟାୟ, ଆମେ ଆଉ ଗୋଟେ ବର୍ଷ ଆରମ୍ଭ କରୁଛୁ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ବି ଆମକୁ ବହୁତ ଦରକାର। ସକାଳୁ ସକାଳୁ ଫେରିଲା ବାଟରେ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଛତିଆ ବଟ ଦେଖିବାକୁ, ଆଉ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ହଁ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆମକୁ ଭଲ ପାଇବାକୁ